ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କିପରି ମଟର ଆଳୁ ତରକାରୀ ବନେଇବି ସେ ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି, ଆ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବେ, ଆପଣମାନେ ଜାଣିପାରିବେ। ଏ ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କ'ଣ କ'ଣ ନେଇଛି। ଏଠାରେ ମଟରକୁ ମୁଁ ରାତିରୁ ଭିଜେଇକି ନେଇଯାଇଛି, ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କାଟିକି ନେଇଛି, ଟମାଟରକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ମସଲା ପାଇଁ ଚିନା ବାଦାମ, 2 ଶୁଖିଲା ଲଙ୍କା, ନଡ଼ିଆ କୋରା ନେଇଛି, ଅଦାକୁ କାଟିକି ନେଇଯାଇଛି, ଏଇଠି 2 ଗୁଜୁରାତି ନେଇଛି, 2 ଡାଲଚିନି ନେଇଛି, ଜିରା ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା, ତେଜପତ୍ର 2 ଖଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଆଉ ଲଙ୍କା ଗୁଣ୍ଡ ନେଇଛି, ଆଉ ତେଲ ବ୍ୟବହାର କରିବା, ଆବଶ୍ୟକ ଅନୁଯାୟୀ ପାଣି ମଧ୍ୟ ବ୍ୟବହାର କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ପ୍ରଥମେ ବନେଇ ନେବା, ସେଥିପାଇଁ ଗ୍ରାଇଣ୍ଡିଂ ଜାର୍ ଭିତରେ ନଡ଼ିଆ କୋରା ଦେଇଦେବା। ଆଉ ଯେଉଁ ମସଲା ପାଇଁ ସାମଗ୍ରୀ ଗୁଡ଼ିକ ନେଇଥିଲେ ତାକୁ ମଧ୍ୟ ଏଇ ଗ୍ରାଇଣ୍ଡିଂ ଜାର୍କୁ ଦେଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ମସଲା ମୁଁ ଏଇଠି ରେଡି କରି ନେଇଯାଇଛି। ଏବେ ଚାଲନ୍ତୁ ମଟର ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇଠି ପ୍ରେସର୍ କୁକର୍କୁ ଗରମ କରି 2 ତେଲ ଦେଇଦେଇଛି। ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଯେହେତୁ ବିନା ପିଆଜ ରସୁଣରେ ବନେଇଛି। ତେଲ ଗରମ ହେଇଗଲାଣି, ପ୍ରଥମେ ତେଜପତ୍ର ଦେଇଦେବା, ବାଟିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଏଇଠି ପ୍ରେସର୍ କୁକର୍ରେ କରିଛି, ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ଏବେ ସେଥିରେ ହଳଦୀ ଗୁଣ୍ଡ 1/2 ଦେଇଦେବା, ଲଙ୍କା ଗୁଣ୍ଡ ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି 1 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ୟୁଜ୍ କରିବା, ଏହାକୁ ଭଲ ଭାବରେ ଗୋଳେଇ ନେବା, ମସଲାକୁ ଟିକେ ଭଲକି କଷି ନେବା। ଦେଖନ୍ତୁ ମସଲାରୁ ତେଲ ଉପରକୁ ବାହାରି ଆସିଲାଣି, ଆପଣମାନେ ଜାଣିପାରିବେ ଯେ ମସଲା ଆମର ବିଲକୁଲ ହେଇ ଆସିଲାଣି। ମସଲା ହେଇଗଲେ ଏବେ ଟମାଟର କାଟିକି ରଖିଥିଲେ ତାକୁ ଦେଇଦେବା, ମସଲା ସହିତ ଭଲକି ଗୋଳେଇ ନେବା। ଏବେ ଏହାକୁ ଅଳ୍ପ ସମୟ ପାଇଁ କଭର କରିନେବା ଟମାଟର ଟିକେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା, ଦେଖନ୍ତୁ ଟମାଟର ବି ସିଝି ଆସିଲାଣି, ମସଲା ସହିତ ଭଲ ଭାବରେ ମିଶିଗଲାଣି। ମସଲା କଷିଲା ବେଳେ ଏଭଳି ଭାବରେ ମଝିରୁ ଛଡ଼େଇ ଦେଉଥିବେ, ନଚେତ ମଝି ଅଂଶରୁ ପ୍ରଥମେ ଲାଗିଯାଏ। ଦେଖନ୍ତୁ ମସଲା ଆମର ବିଲକୁଲ ରେଡି ହେଇଗଲାଣି। ଏବେ ଭିଜେଇକି ରଖିଥିବା ମଟରକୁ ଦେଇଦେବା, ଏବେ ଆଳୁକୁ ଯୋଉ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଚାଲନ୍ତୁ ଏଇ ମଟର ଆଳୁକୁ ମସଲା ସହିତ ଭଲକି କଷି ନେବା। ମଟର ଆଳୁକୁ ମସଲା ସହିତ ଭଲ ଭାବରେ କଷିବେ, ନଚେତ ମଟରର ଗୋଟେ ର ସ୍ମେଲ ଥାଏ, ସେଟା ରହିଗଲେ ଭଲ ଲାଗିବନି ତରକାରୀ। ଏଭଳି ଭାବରେ ଲୋ ଫ୍ଲେମରେ କଭର କରିକି 4-5 ଭଲ ଭାବରେ କଷି ନେବେ। ଦେଖନ୍ତୁ ମୁଁ ଆଉ ଥରେ ଭଲ ଭାବରେ କଷି ନେଉଛି, ଏବେ ଆଉ ଥରେ ଟିକେ କଭର କରିନେବି, 1 କିମ୍ବା 2 ପାଇଁ କଭର କରିବା। ଏବେ ଚାଲନ୍ତୁ ଦେଖିବା, ଦେଖନ୍ତୁ ମଟର ଆଳୁ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି, ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ ମଟର ଆଳୁ ଭଲ ଭାବରେ ଆମର କଷି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ଆପଣ ଝୋଳ ରଖିବେ ସେଇ ଅନୁସାରେ ଦେବେ। ମୁଁ ଆଉ ଟିକେ ପାଣି ଦେଇଦେଉଛି, ପାଣି ଅଧିକ ଦେବେନି, ପ୍ରେସର୍ କୁକର୍ରେ ପାଣି ଅଧିକ ଦେଲେ ପାଣି ମରିବନି। ଯଦି ଡେକ୍ଚି କିମ୍ବା ଡିସ୍ରେ ଆପଣମାନେ କରୁଛନ୍ତି ତାହେଲେ ଅଧିକ ପାଣି ଦେଲେ ଚଳିବ, କିନ୍ତୁ ପ୍ରେସର୍ କୁକର୍ ଯେତେବେଳେ କରୁଛନ୍ତି କମ୍ ପାଣି ଦେବେ, ଯେତିକି ଆପଣଙ୍କର ଆବଶ୍ୟକ ଝୋଳ ସେତିକି ଦେବେ। ଏବେ ଚାଲନ୍ତୁ ଏହାକୁ କଭର କରିନେବା, ଏହାକୁ ଏବେ 2-3 ହ୍ୱିସିଲ୍ ମୁଁ ଦେବି, ଏହାପରେ ଗ୍ୟାସ୍ଟିକୁ ଅଫ୍ କରିଦେବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଗ୍ୟାସ୍ ପ୍ରେସର୍ କୁକର୍ ବାହାରିଗଲେ ଆମେ ଖୋଲିବା। ଏବେ ଦେଖନ୍ତୁ
ମଟର ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ କସ୍ତୁରୀ ମେଥି ଯେଉଁ ରଖିଥିଲେ ତାକୁ ଦେଇଦେବା, ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ଆପଣମାନେ କିପରି କରିବେ ଏ ରେସିପି ଆପଣମାନେ ଜାଣିଲେ। ଏହାକୁ ଆପଣମାନେ ପୁରୀ ଭାତ ରୁଟି ପରାଟା ସହିତ ଆପଣମାନେ କରି ଖାଇପାରିବେ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।